ମାଲିକେ ହିନ୍ଦୁ ଧର୍ମର 5ଟି ପବିତ୍ର ସ୍ଥାନ। ନମ୍ବର 5 ମଥୁରା। ବାସୁଦେବ କୃଷ୍ଣଙ୍କର ଜନ୍ମ ଗୋଟେ କାରାବାସରେ ହୋଇଥିବାରୁ ହିନ୍ଦୁମାନଙ୍କର ଇଏ ଏକ ପବିତ୍ର ସ୍ଥଳ ଅଟେ। ନମ୍ବର 4 ଅଯୋଧ୍ୟା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ହୋଇଥିବାରୁ ହିନ୍ଦୁମାନଙ୍କ ପାଇଁ ପବିତ୍ର ସ୍ଥାନ ଅଟେ ଓ ତାଙ୍କ ଜନ୍ମଭୂମିରେ ହିଁ ତାଙ୍କର ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ ହେଉଛି। ନମ୍ବର 3 କାଶୀ ବିଶ୍ୱନାଥ। ଭାରତର ପ୍ରାଚୀନ ସହର କାଶୀରେ ହିଁ କାଶୀ ବିଶ୍ୱନାଥ ଅବସ୍ଥିତ। ମାନ୍ୟତା ଅନୁସାରେ ପ୍ରଭୁ ଶିବଙ୍କର 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଆର ସ୍ଥାନ ପ୍ରମୁଖ। ନମ୍ବର 2 କୈଳାସ ମାନସରୋବର। ହିନ୍ଦୁ ପ୍ରଥା ଅନୁସାରେ ମାତା ପାର୍ବତୀ ଓ ପ୍ରଭୁ ଶିବଙ୍କର ଇଏ ବାସସ୍ଥାନ ଅଟେ ଓ ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ପୃଥିବୀର କେନ୍ଦ୍ର ମଧ୍ୟ ଅଟେ। ସେଥିପାଇଁ ହିନ୍ଦୁମାନଙ୍କର ଏକ ପବିତ୍ର ସ୍ଥଳୀ ମଧ୍ୟ। ନମ୍ବର 1 ବଦ୍ରୀନାଥ। ହିନ୍ଦୁମାନଙ୍କର 4 ଧାମ ମଧ୍ୟରୁ ଇଏ ଗୋଟେ। ପ୍ରଭୁ ବିଷ୍ଣୁ ନାରାୟଣଙ୍କର ବାସସ୍ଥଳୀ ମଧ୍ୟ। ଅଲେଖନନ୍ଦା ନଦୀ କୂଳରେ ନର ଆଉ ନାରାୟଣ ପର୍ବତ 2 ମଝିରେ ଏ ମନ୍ଦିରଟି ଅବସ୍ଥିତ ଅଟେ ଓ ହିନ୍ଦୁମାନଙ୍କ ମାନ୍ୟତା ଅନୁସାରେ ଏ ସ୍ଥାନକୁ ଆସିଲେ ମଣିଷର ମୁକ୍ତି ପ୍ରାପ୍ତି ହୋଇଥାଏ। ଏହିପରି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ଚ୍ୟାନେଲ ରିୟ ଷ୍ଟୋରୀକୁ ସବସ୍କ୍ରାଇବ କରନ୍ତୁ।